नमस्कार सुप्रभात मु ज्योतिर्विद डॉक्टर राजकिशोर पाणी आप मानको स्वागत करू छी भाग्य भविष्यत लाइव को दर्शक बंधु आप मानकर प्रश्न आप मानकर समस्या ऊपर हमर कार्यक्रम भाग्य भविष्यत आप मानकर जित प्रश्न रहू छी समस्या रहू छी त स्क्रीन ने फ्लैश होत नंबर रे आपन हमको कॉल करंतु कॉल करिया बेले आपन आपनकर सटीक जन्म तारीख जन्म समय एवं जन्म स्थान कोंतु दर्शक बंधु जेंति कि आपन माने जानि छेंति प्रत्येक दिन हम किछि विषय पर नै कि आलोचना करछेंति वर्तमान समय रे शिक्षा प्रति चाकरी पर आलोचना करछेंति आपनकर शिक्षा को विशेष भाव रे देखु छेंति आपन घरस्कोप रे T1 चार्ट रे T9 चार्ट रे विशेष भाव चेक करछेंति लग्न उपर फोकस करछेंति लग्न लग्नाधिपति केंति पोजीशन रहूची लग्नाधिपति जति बक्री अवस्था रहूची अस्त रहूची तले नेगेटिव रहइबो जहाँ भी डिशन ने समय समय आपंकर कैरियर किसी ना कि नेगेटिव डिशन नहीं जाए पारंती कहीं लग्न जो अस्त अच्छी बक्री अच्छी नेगेटिव रिजी ना कि इश्यू आपको क्रिएट हे प्रत्येक समय जहाँ भी डिशन नेगेटिव डिशन आप जाए जी लग्न बहुत पॉजिटिव अच्छी लग्नाधिपति केन्द्र त्रिकोण स्थान अच्छी उच्च अवस्था सुग्री अवस्था अच्छी तेज़े बहुत भल रहा डिशन जहाँ भी ने मेच्योर डिशन ने फ्यूचर में बहुत भल एस्टाब्लीशमेंट आपारे आपंकर एजुकेशन बहुत स्ट्रंग सेकंड हाउस को देखुं आपको प्राइमरी स्टेज रे कौन शिक्षा रोचे सेकेंड हाउस जो पोस्ट अच्छी सेकेंड हाउस रे बेनिफिट प्लानेट रोचे शुक्र बुध एवं बृहस्पति पोजिशन रोचे सेकेंड हाउस रे तले बहुत भल पर आज जन्मग्रहण कर प्राइमरी शिक्षा बहुत भर रही थी आपंकर फोर्थ हाउस देखुं सेकेंडरी एजुकेशन विषय आपको सेवेन्थ स्टाण्डार्ड रु आप प्लस टू पर्यंत फोर्थ हाउस देखुं फोर्थ हाउस जी बेनिफिट प्लानेट रोचे शुभग्रह प्रभाव रोचे फोर्थ हाउस तेल बहुत भल आप एजुकेशन करेंगे सेकेंडरी एजुकेशन बहुत स्ट्रंग रहा जड़े कलर जोड़ सहित कथा हेलो नमस्कार नमस्कार कहते जानवे पुआ जन्म तारीख 28/6/1993 28 June 1993 आज्ञा समय कौन तो दिन 3:05 जन्म स्थान कौन तो क्यों सर कौन जाने चाहो चंती सर आलो मेरे जो हो कि आरे मेरे जो हो विवाह जीवन कैंटी रही हो आगे को जाने अच्छा अच्छा ठीक हो जाएगा खर्च होते कि वह लग्न तुला राशि लग्नाधिपति राशियाधिपति शुक्र आप हरस्कोप सेवेन्थ हाउस पोजिशन नौ मेरेज पचार फिफ्थ हाउस देखा फिफ्थ हाउस शनि पोजिशन नौ जेहतु लव मेरेज हाउस फिफ्थ हाउस लॉर्ड शनि रेट्रो अच्छी जहाँ भी आप मेरेज प्रोसेस करते लेट हम विलंब रोचे लव मेरेज जुग रोचे कि अरेज हम कि विलंब रोचे जहाँ भी प्रोसेस करेंगे आपको वर्तमान समय स्लो रोचे मेरेज लाइफ किसी ना किसी प्रॉब्लम क्रिएट हम कहीं शुक्र उपर मेलिफिक प्लानेट इन्फ्लुएंस रही समय समय किसी ना किसी मतांतर मनांतर मैरिज लाइफ सृष्टि हुए जेहेतु शुक्र उपर शनि पूर्ण दृष्टि रोचे सेभेन्थ हाउस शुक्र पोजिशन नौ जेहतु लग्नाधिपति आप निजे सेभेन्थ हाउस पोजिशन नकुंत स्पाउस कारक्रह शुक्र दाम्पत्य सुखर कारक्रह उपर शनि प्रभाव रोचे किसी ना किसी नेगेटिव रोक किसी ना किसी कम्युनिकेशन गैप रोक आप भितर वर्तमान समय नेगेटिव रोचे आग को मेरेज समय आपको 2021 अक्टोबर पर 4 अक्टोबर 2021 पर बहुत भाग मेरेज जोग रोच जतक दोष रोचे से गोटे चंडी पूजा आप करूँ चंडी पूजार पत्नी मनोरमाम दे मनोवृत्त अनुसारिणी तारिणीम दुर्ग संसारम सागर शुक्लोद्भवाम ए मंत्र को संपूर्ण संपुट करूँ शनि मंगलकर पूर्ण दृष्टि रोचे से नेगेटिव रोचे जहाँ भी आपको चाहते जहाँ भी मेरेज लाइफ किसी ना कि इश्यू आसी जबार संभावना रोचे से शनि विशेष उपचार पूजा मंगल विशेष उपचार पूजा करूँ ब्लाक कलर को रेड कलर को एवोड करूँ राइट हैंड मिडिल फिंगर में ह्वैट सेफार पिंधतु आपंकर मेरेज लाइफ दाम्पत्य सुख बहुत भाग मिल पार आपको तो दर्शक बंधु जमीक आम आलोचना करें एजुकेशन को चेक कर चार्ट्रे फोर्थ हाउस को देखुं विशेष भाव में आउ जो कलर जोड़ सहित कथा हेलो नमस्कार कहतु क्या विषय जानवे सर मो विषय जाना कौन तो आपनों को जन्म तारीख है 13/11/1981 समय कौन तो समय दीपर तिंटा पत्ता जन्म स्थान कौन तो बड़ा पत्ता कौन जाने आप चाहो चंदी सर मो कैरियर विषय भी जाने आप चाहो चंदी आओ आगो को परीक्षा दे तो बाग चाहो चंदी दिल्ली है रहा एबे आपण पढा पढी करछंती प्रिपेयर होछंती कॉम्पिटिटिव पई ना ने मो सर्विस रे अछि अच्छा डिस्टर्ब अछि त अच्छा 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 एग्जामिनेशन लेखियौ चाहछंती आपण केमिति बसि हां सेइ थ्रू केमिति कोन मो पॉजिटिव कोन रहौछि
ଠିକ ଅଛି ଆଜ୍ଞା। ଆପଣଙ୍କର ସେ ଦେଖିବା ଆପଣଙ୍କ ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କର ସ୍କପରେ ଫିଫ୍ଥ ହାଉସ୍ର ପୋଜିସନ୍ ହେଉଛି ସିଂହ ରାଶିରେ। ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ ଅଛନ୍ତି, ପରିଶ୍ରମୀ ମଧ୍ୟ ଆପଣ। ଆପଣଙ୍କ ରାଶି ମଧ୍ୟ ରହୁଛି ବୃଷ ରାଶି, ଯେହେତୁ ଆପଣଙ୍କ ରାଶି ବ୍ରହ୍ମିଣୀ ନକ୍ଷତ୍ର ବୃଷ ରାଶି 4/2। ବୃଷ ରାଶିରେ ଲର୍ଡ ଶୁକ୍ର ଆପଣଙ୍କ ଜାତକରେ ଭାଗ୍ୟ ସ୍ଥାନ ପସନ୍ଦ ହେଉଛି, ଯାହା ବି ରଖୁଛନ୍ତି ରିକ୍ୱାୟାରମେଣ୍ଟ ଫୁଲଫିଲ୍ ହେବ ଆପଣଙ୍କର। ବର୍ତ୍ତମାନ ସମୟ ବୃହସ୍ପତିରେ ସୂର୍ଯ୍ୟ ଚାଲିଛି, ନେଗେଟିଭ ସମୟ, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି। ଷ୍ଟ୍ରଗଲ୍ କଲା ପରେ ଆପଣଙ୍କୁ ସକ୍ସେସ୍ ମିଳୁଛି, କିନ୍ତୁ ବହୁତ ବିଳମ୍ବରେ ମିଳୁଛି। ବର୍ତ୍ତମାନ ସମୟ ଯାହା ବି ଆଗକୁ ଆସୁଛି ଆପଣଙ୍କର କମ୍ପିଟେଟିଭ ପାଇଁ, ଯାହା ବି ଟ୍ରାଏ କରୁଛନ୍ତି, ରେଲୱେ ପାଇଁ ଆପଣ ଏକ୍ଜାମିନେସନ୍ ଲେଖିବାକୁ ଚାହୁଁଛନ୍ତି, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ ଆପଣଙ୍କୁ 10 ସେପ୍ଟେମ୍ବର 2021 ପରେ ପରେ ବହୁତ ଭଲ ସମୟ ଆସୁଛି। 10 ସେପ୍ଟେମ୍ବର 2021 10 ଜାନୁଆରୀ 2023 ପର୍ଯ୍ୟନ୍ତ ବହୁତ ଭଲ ସମୟ ରହିବ, ଯାହା ବି ଆପଣ ଟ୍ରାଏ କରୁଛନ୍ତି ଏକ୍ଜାମିନେସନ୍ ଲେଖିବା ପାଇଁ ସକ୍ସେସ୍ ପାଇପାରିବେ। ଗୋଟେ ପ୍ରତିକାର ଆପଣ କରନ୍ତୁ, ଯାହା ବି ଆପଣ ଟ୍ରାଏ କରୁଛନ୍ତି ଆପଣଙ୍କ ଫ୍ୟୁଚର୍ରେ ସକ୍ସେସ୍ ପାଇଁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ। ଆପଣଙ୍କର ଏଜୁକେସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଫିନାନ୍ସିଆଲ୍ ଗ୍ରୋଥ୍ ପାଇଁ ବହୁତ ଷ୍ଟ୍ରଙ୍ଗ ରହିବ। ଆଉ ଜଣେ କଲା ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ସାର୍, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ସାର୍, ଜନ୍ମ ତାରିଖ ହେଉଛି 14/7/1995। 14 ଜୁଲାଇ 1995। 1995 ସମୟ କୁହନ୍ତୁ। ସନ୍ଧ୍ୟା 5:45। ଜନ୍ମସ୍ଥାନ? ଜନ୍ମସ୍ଥାନ ଗଞ୍ଜାମ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍, ମୁଁ ଫାର୍ମାସିଷ୍ଟ କରିଛି ସାର୍। ଆଚ୍ଛା, ମୋର ମାନେ ଜବ୍ କେବେ କ'ଣ ହବ, ଆଉ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ ହବ? ଫାର୍ମାସିଷ୍ଟ ଆପଣଙ୍କ ସରିଲା କେବେ? ସାର୍, ସରିଲା ମୋର 2016। ଆଚ୍ଛା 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 ଆଚ୍ଛା, କେବେ ଜବ୍ ମିଳିବ ଜାଣିବାକୁ ଚାହୁଁଛନ୍ତି ଆପଣ? ଜବ୍ ହବ, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ ଜବ୍ ହବ? ଆଚ୍ଛା ଆଚ୍ଛା, ଆଉ ଟିକେ ଭଲ ମନ୍ଦ ବିଷୟରେ ଟିକେ କହିବେ, ଫ୍ୟାମିଲି ଟିକେ ମାନେ ଡିଷ୍ଟର୍ବାନ୍ସ ରହୁଛି। ଆଚ୍ଛା, ଆପଣ ମ୍ୟାରେଜ କରୁଛନ୍ତି? ଆଜ୍ଞା, ମ୍ୟାରେଜ କରିକି ସାର୍ ମୋର ଗୋଟେ ଝିଅ ଅଛି ଛୋଟ। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସେ ଦେଖିବା ଆପଣଙ୍କ ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରସ୍କୋପରେ 12th ହାଉସ୍ରେ ପୋଜିସନ୍ ହେଉଛି ବକ୍ରୀ ଅବସ୍ଥାରେ। ଜବ୍ ପାଇଁ ପଚାରୁଛନ୍ତି, 10th ହାଉସ୍କୁ ଦେଖିବା, 10th ହାଉସ୍ର ଲର୍ଡ ବୁଧ ଆପଣଙ୍କ ହରସ୍କୋପରେ 7th ହାଉସ୍ରେ ପୋଜିସନ୍ ହେଉଛି। ବୁଧ ମିଥୁନ ରାଶିରେ ଶୁକ୍ର ଏବଂ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି ଆପଣଙ୍କ ରାଶି ମକର ରାଶି, ଯେହେତୁ ଆପଣଙ୍କ ଧନିଷ୍ଠା ନକ୍ଷତ୍ର ମକର ରାଶି, ମକର ରାଶିର ଲର୍ଡ ସରି ଆପଣଙ୍କ ଜାତକରେ 4th ହାଉସ୍ରେ ପୋଜିସନ୍ ହେଉଛି। ରେଟ୍ରୋ ଅବସ୍ଥା ରହୁଛି, 10th ହାଉସ୍ରେ ମଙ୍ଗଳ ପୋଜିସନ୍ ହେଉଛି, ଶନି ମଙ୍ଗଳର ପୂର୍ଣ୍ଣ ଦୃଷ୍ଟି ରହୁଛି। ଯାହା ବି ଆପଣ ଜବ୍ ଚାହୁଁଛନ୍ତି ପାଇବା ପାଇଁ ବିଳମ୍ବ ହେଉଛି ପ୍ରତ୍ୟେକ ସମୟରେ, ବର୍ତ୍ତମାନ ଯାହା ବି ସମୟ ଚାଲିଛି ଆଗକୁ ଜବ୍ ମିଳିବାର ସମ୍ଭାବନା ରହୁଛି। 2021 ଡିସେମ୍ବର ପରେ ପରେ, 19 ଡିସେମ୍ବର 2021 ପରେ ପରେ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ମିଳିପାରିବ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ରହୁଛି ଆପଣଙ୍କର, କାହିଁକିନା ସର୍ଭିସ୍ର କାରକଗ୍ରହ ଶନି, ଆପଣଙ୍କର ମୁନ୍ ସାଇନ୍ର କାରକଗ୍ରହ ମଧ୍ୟ ଶନି ଆପଣଙ୍କ ଜାତକରେ 4th ହାଉସ୍ରେ ପୋଜିସନ୍ ହେଉଛି ରେଟ୍ରୋ ହୋଇକି। ଯେହେତୁ ଆପଣଙ୍କ ସର୍ଭିସ୍ର କାରକଗ୍ରହ ରେଟ୍ରୋ ଅଛି, ସେଥିପାଇଁ ଆପଣଙ୍କୁ ବିଳମ୍ବ ରହିବ, କିନ୍ତୁ ମେଚ୍ୟୁର୍ ସର୍ଭିସ୍ ଆପଣ ପାଇପାରିବେ, ଯାହା ବି ଚାହୁଁଛନ୍ତି ସେଇ ହିସାବରେ ଜବ୍ ମିଳିବ ଆପଣଙ୍କୁ। ସୂର୍ଯ୍ୟ ମଧ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରକଗ୍ରହ, ପୋଜିସନ୍ର କାରକଗ୍ରହ, ସୂର୍ଯ୍ୟ କେତୁ ସହିତ ନେଗେଟିଭ୍ ଅଛି, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ପ୍ରତ୍ୟେକ ରବିବାର ଦିନ ଶିବଲିଙ୍ଗର କଞ୍ଚାକିରେ ଚଢ଼ାନ୍ତୁ, 27ଟି ଦେବ ଆପଣଙ୍କ ନାମ କତରେ ଚଢ଼ାନ୍ତୁ, ବହୁତ ଭଲ ଫ୍ୟୁଚର୍ ହେବ। ମ୍ୟାରେଜ୍ ପାଇଁ ପଚାରୁଛନ୍ତି, 7th ହାଉସ୍କୁ ଦେଖିବା, 7th ହାଉସ୍ର ଲର୍ଡ 7th ହାଉସ୍ରେ ପୋଜିସନ୍ ରହୁଛି, ଶୁକ୍ର ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ଶୁକ୍ର ନେଗେଟିଭ୍ ଅଛି, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ, ଆପଣଙ୍କର ମ୍ୟାରେଜ୍ ଟାଇମ୍, ଆପଣଙ୍କ ଦାମ୍ପତ୍ୟ ସୁଖ ବହୁତ ଭଲ ରହିବ, ବହୁତ ଭଲ ଜବ୍ ମଧ୍ୟ ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନାକୁ ଆସିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କର ଜାତକରେ ଏଜୁକେସନ୍କୁ ବିଶେଷ ଭାବରେ ଜାଣିବା ପାଇଁ ଦେଖୁଛନ୍ତି, ଏଜୁକେସନ୍ର ପ୍ରାଇମେରୀ ଷ୍ଟେଜ୍, ସେକେଣ୍ଡାରୀ ଷ୍ଟେଜ୍, ହାୟର ଷ୍ଟଡିଜ୍କୁ ଆପଣ ବିଶେଷ ଭାବରେ ଦେଖୁଛନ୍ତି, ଆପଣଙ୍କ ହରସ୍କୋପରେ କ'ଣ ପୋଜିସନ୍ ନେଉଛି ପ୍ଲାନେଟ୍ର, ସେହି ହିସାବରେ ଆପଣଙ୍କୁ ଜାଣିପାରିବେ, ଆପଣ ଟିସନ୍ ନେଇପାରିବେ, କେଉଁ ଫିଲ୍ଡକୁ ଗଲେ ଆପଣଙ୍କ ଫ୍ୟୁଚର୍ରେ ପ୍ରପର୍ଲି ଆପଣଙ୍କୁ ଟିସନ୍ ନେଲେ ଆପଣଙ୍କ ଫ୍ୟୁଚର୍ରେ ବହୁତ ଭଲ ସକ୍ସେସ୍ ହୋଇପାରିବେ ଆପଣଙ୍କ କ୍ୟାରିୟର୍କୁ ନେଇକି। ଜଣେ କଲା ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, ମୁଁ ମୀନାକେତନ ବେହେରା, ମୟୂରଭଞ୍ଜ ବାରିପଦାର କହୁଛି। ଆଜ୍ଞା, କୁହନ�ତୁ ଆପଣଙ୍କ ଜନ୍ମ ତାରିଖ। ଜନ୍ମ 20/4/1956। 20 ଏପ୍ରିଲ, ହଁ 1956। 20 ଏପ୍ରିଲ 1956 ସମୟ କୁହନ୍ତୁ। 9:40 ସକାଳ। ଜନ୍ମସ୍ଥାନ କୁହନ୍ତୁ। ବାରିପଦା। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ହେଲ୍ଥ ରିଗାର୍ଡିଂ, ହେଲ୍ଥ ହେଲ୍ଥ ସ୍ୱାସ୍ଥ୍ୟ ଟିକେ ରହୁ ନାହିଁ, ଠିକ୍ ବଟା ହେଉଛି ବହୁତ। ଆଚ୍ଛା ଆଚ୍ଛା ଆଚ୍ଛା,
ଠିକ୍ ଅଛି ଆଜ୍ଞା। ଆପଣଙ୍କର ସେ ଦେଖିବା ଆପଣଙ୍କ ଲଗ୍ନ ମିଥୁନ ଲଗ୍ନ। ଲଗ୍ନାଧିପତି ବୁଧ ଆପଣଙ୍କ ରସ୍କପରେ ଇଲେଭେନ୍ଥ ହାଉସ୍ର ପୋଜିସନ୍ ହେଉଛି। ସୂର୍ଯ୍ୟପୁତ୍ର କଞ୍ଜକ୍ସନ୍ ହେଉଛି। ବହୁ ଟେକ୍ନିକାଲି ଷ୍ଟ୍ରଙ୍ଗ୍ ଅଛନ୍ତି, ସ୍ୱାଭିମାନୀ ଅଛନ୍ତି, ଅନେଷ୍ଟ ମଧ୍ୟ ଅଛନ୍ତି। ଯେହେତୁ ଆପଣଙ୍କ ରାଶି ରହୁଛି ସିଂହ ରାଶି, ସିଂହ ରାଶିର ଲର୍ଡ ମଧ୍ୟ ସୂର୍ଯ୍ୟ ମେଷ ରାଶିରେ ଉଚ୍ଚ ରହୁଛି। ବହୁତ ଭଲ ଡିଗ୍ନିଟି ରହୁଛି, ବହୁତ ଭଲ ଇମେଜ୍ ରହୁଛି ଆପଣଙ୍କ ସୋସାଇଟିରେ। ବୃହସ୍ପତି ମଧ୍ୟ ସେକେଣ୍ଡ ହାଉସ୍ରେ ଷ୍ଟ୍ରଙ୍ଗ୍ ଅଛି। ଫିନାନ୍ସିଆଲି ମଧ୍ୟ ଆପଣ ଷ୍ଟ୍ରଙ୍ଗ୍ ଅଛନ୍ତି। ବର୍ତ୍ତମାନ ସମୟରେ ଯେହେତୁ ବୃହସ୍ପତି ଦଶା କଣ୍ଟିନ୍ୟୁ କରୁଛି, ସେଭେନ୍ଥ ହାଉସ୍ର ଲର୍ଡ, ଟ୍ୱେଲ୍ଥ ଟେନ୍ଥ ହାଉସ୍ର ଲର୍ଡ, ଯେହେତୁ ସେକେଣ୍ଡ ହାଉସ୍ର ପୋଜିସନ୍ ହେଉଛି ଆପଣଙ୍କର କର୍କଟ ରାଶିରେ, ସେଥିପାଇଁ ନେଗେଟିଭ୍ ରହୁଛି, କିଛି ନା କିଛି ଇସ୍ୟୁ କ୍ରିଏଟ୍ ହେଉଛି। ଯେହେତୁ ଆପଣଙ୍କର ବୁଧର ନକ୍ଷତ୍ର ରହୁଛି, ନେଗେଟିଭ୍ ରହୁଛି, କିଛି ନା କିଛି ହେଲ୍ଥକୁ ନେଇକି ଇସ୍ୟୁ ଆସୁଛି ବର୍ତ୍ତମାନ ସମୟ। ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କୁ। 2022 ଜାନୁଆରୀ ପରେ ପରେ ହେଲ୍ଥକୁ ନେଇକି ଯାହା ବି ସମସ୍ୟା ରହୁଛି ଆପଣଙ୍କୁ ବହୁତ ଭଲ ଆସିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ। ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ୱେଲ୍ଥ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ କିଂ ଖୋଂ ଶ ଶନିଶ୍ୱରାୟ ନମଃ ଜପ କରନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ୟେଲୋ କଲର୍, ଗ୍ରୀନ୍ କଲର୍, ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ହେଲ୍ଥ ଅଛି ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, ଭୁବନେଶ୍ୱରରୁ କହୁଥିଲି, ରାକେଶ। ଆଜ୍ଞା, ମୋ ଜନ୍ମସ୍ଥାନ ହେଉଛି ଭୁବନେଶ୍ୱର, ଜନ୍ମ ତାରିଖ ହେଉଛି 12/12/1990। 12 ଡିସେମ୍ବର 1990, ଦିନ 3:55 ଅପରାହ୍ନ। ଜନ୍ମସ୍ଥାନ କୁହନ୍ତୁ, ଭୁବନେଶ୍ୱର। ଭୁବନେଶ୍ୱର କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ମୋ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛି, ଜବ୍ କ୍ୟାରିୟର। ପଢାପଢି କ'ଣ କରୁଛନ୍ତି ଆପଣ? ହଁ, ଏବେ ଫିଲହାଲ ଜବ୍ ତ କରୁଛି, ବଟ୍ ଟିକେ ପ୍ରୋବ୍ଲେମ୍ ଆସୁଛି ଜବ୍ରେ। କ'ଣ ଟେକ୍ନିକାଲ ସେକ୍ଟର ଜବ୍ କରୁଛନ୍ତି ଆପଣ? ଆଜ୍ଞା। କେବେ ଜବ୍ ପାଇଲେ ଆପଣ? 2014 ଡିସେମ୍ବର। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସହିତ ଦେଖିବା ଆପଣଙ୍କ ଲଗ୍ନ ବୃଷ ଲଗ୍ନ। ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରସ୍କୋପରେ 8th ହାଉସ୍ରେ ପୋଜିସନ୍ ହେଉଛି। ବୁଧ ଶନି ସହିତ କଞ୍ଜକ୍ସନ୍ କରୁଛି, ନେଗେଟିଭ୍ କଞ୍ଜକ୍ସନ୍। ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ରିକ୍ୱାର୍ମେଣ୍ଟ ଆପଣଙ୍କୁ ଫୁଲଫିଲ୍ ହେଉନି, ଜବ୍ରେ ମଧ୍ୟ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, ମେଣ୍ଟାଲି ଫ୍ରଷ୍ଟ୍ରେସନ୍ କ୍ରିଏଟ୍ ହେଉଛି, କିଛି ନା କିଛି ନେଗେଟିଭ୍ ଇସ୍ୟୁ ପ୍ରତ୍ୟେକ ସମୟରେ କ୍ରିଏଟ୍ ହେଉଛି, ଅଧିକା ଟାର୍ଗେଟ୍ ଆପଣଙ୍କୁ ମିଳୁଛି। ବର୍ତ୍ତମାନ ସମୟ ବୃହସ୍ପତିରେ ଚନ୍ଦ୍ର ଚାଲିଛି, ବୃହସ୍ପତି ଆପଣଙ୍କ ଜାତକରେ 3rd ହାଉସ୍ରେ ପୋଜିସନ୍ ହେଉଛି। କର୍କଟ ରାଶି ହେଉଛି ଅଛି, କେତୁ ସହିତ କଞ୍ଜକ୍ସନ୍ କରୁଛି। ଫିନାନ୍ସିଆଲ ଗ୍ରୋଥ୍ ଆପଣଙ୍କୁ ମିଳୁନାହିଁ, ଫିନାନ୍ସିଆଲ ଲସ୍ ହେଉଛି ପ୍ରତ୍ୟେକ ସମୟରେ, କିଛି ନା କିଛି ମାନସିକ ଅସ୍ଥିରତା ଲାଗିକି ରହୁଛି ଆପଣଙ୍କୁ। ଯେହେତୁ ଆପଣଙ୍କ ରାଶି ତୁଳା ରାଶି, ଚିତ୍ର ନକ୍ଷତ୍ର ତୁଳା ରାଶି, 14/7 ଆପଣଙ୍କର ତୁଳା ରାଶିର ଲର୍ଡ ଶୁକ୍ର ଆପଣ ଜାତକରେ 8th ହାଉସ୍ରେ ପୋଜିସନ୍ ହେଉଛି, ନେଗେଟିଭ୍ ରହୁଛି। ଦେଖି ଚାହିଁ ଡିସିସନ୍ ନିଅନ୍ତୁ, ବହୁତ ସମୟରେ କିଛି ନା କିଛି ନେଗେଟିଭ୍ ଡିସିସନ୍ ନେଇଯାଉଛନ୍ତି, ହେଲ୍ଥକୁ ନେଇକି କିଛି ନା କିଛି ସମସ୍ୟା କ୍ରିଏଟ୍ ହେଉଛି। ବର୍ତ୍ତମାନ ସମୟ ଯାହା ବି ଆଗକୁ ଆସୁଛି ଆପଣଙ୍କୁ ବହୁତ ଭଲ ସମୟ ଆସିବ। 2022 ମେ ପରେ ପରେ, 7 ମେ 2022 ପରେ ପରେ ଆପଣଙ୍କୁ ବହୁତ ଭଲ ଜବ୍ ମିଳିବ। ଯାହା ବି ରିକ୍ୱାର୍ମେଣ୍ଟ ରଖୁଛନ୍ତି ଜବ୍କୁ ନେଇକି, ସେହି ହିସାବରେ ଜବ୍ ପାଇପାରିବେ। ଜବ୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ। ବହୁତ ଭଲ ଆପଣଙ୍କ ଫ୍ୟୁଚର୍ ରହିବ, ଯାହା ବି ରିକ୍ୱାର୍ମେଣ୍ଟ ରଖୁଛନ୍ତି ସେହି ହିସାବରେ ଆପଣଙ୍କୁ ଜବ୍ ମିଳିବ। ଜବ୍ ଷ୍ଟେବିଲିଟି ବହୁତ ଭଲ ଅଛି, ଜବ୍ରେ ମଧ୍ୟ ପ୍ରପର୍ ପୋଜିସନ୍, ପ୍ରମୋସନ୍ ପାଇପାରିବେ। ପ୍ରତ୍ୟେକ ଦିନ ରାହୁଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ଭ୍ରାଙ୍ଗ ଭ୍ରିଂ ଭ୍ରଂଶ ରାହୁ ବି ନାମ ଜପ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚାକରେ ଚଢ଼ାନ୍ତୁ ଆପଣଙ୍କ ନାମଗତ୍ରରେ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କ୍ୟାରିୟର୍ କରିପାରିବେ ଆପଣ। ଆଉ ଜଣେ କଲେଜ ଜଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ? ବାହାଘର ଯୋଗ କେବେ ଅଛି? ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ କରିବ? ଆଚ୍ଛା, ମ୍ୟାରେଜ୍ ପାଇଁ, ଠିକ୍ ଅଛି ଆଜ୍ଞା। ହର୍ଷ ଦେଖିବା ଲଗ୍ନ, ସିଂହ ଲଗ୍ନ। ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରସ୍କୋପରେ 8th ହାଉସ୍ର ପୋଜିସନ୍ ହେଉଛି। ସୂର୍ଯ୍ୟ ବୁଧ ଶୁକ୍ରର କଞ୍ଜକ୍ସନ୍ ହେଉଛି। ମ୍ୟାରେଜ୍ ପାଇଁ ପଚାରୁଛନ୍ତି, 7th ହାଉସ୍କୁ ଦେଖିବା, 7th ହାଉସ୍ର ଲର୍ଡ ଶନି 6th ହାଉସ୍ରେ ପୋଜିସନ୍ ହେଉଛି। ମକର ରାଶିରେ 7th ହାଉସ୍ରେ ମଙ୍ଗଳର ପୋଜିସନ୍ ହେଉଛି। ଲଭ୍ ମ୍ୟାରେଜ୍ ପାଇଁ ପଚାରୁଛନ୍ତି, 5th ହାଉସ୍ର ଲର୍ଡ ବୃହସ୍ପତି ଆପଣଙ୍କ ଲଗ୍ନରେ ବକ୍ରି ଅବସ୍ଥା ରହୁଛି। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ବିଳମ୍ବରେ ରହୁଛି, ଯାହା ବି ଚାହୁଁଛନ୍ତି ଆପଣଙ୍କୁ ସକ୍ସେସ୍ ପାଇଁ ବିଳମ୍ବ ହେଉଛି। ମ୍ୟାରେଜ୍ ମଧ୍ୟ ବିଳମ୍ବ ରହୁଛି ବର୍ତ୍ତମାନ ସମୟ, ଯାହା ବି ଆପଣଙ୍କୁ ଚାଲିଛି ସୂର୍ଯ୍ୟରେ କେତୁ ଚାଲିଛି, ନେଗେଟିଭ୍ ସମୟ। ମ୍ୟାରେଜ୍ ପାଇଁ ଆପଣ ପ୍ରୋସେସ୍ କରିପାରିବେ ଜୁଲାଇ ପରେ ପରେ, 11 ଜୁଲାଇ 2021 ପରେ ପରେ ଆପଣ ପ୍ରୋସେସ୍ କରିପାରିବେ। କିନ୍ତୁ ମ୍ୟାରେଜ୍ର ଯୋଗ ବିଶେଷ କରି 2021 ଅକ୍ଟୋବର ପରେ ପରେ, 29 ଅକ୍ଟୋବର 2021 ପରେ ପରେ ମ୍ୟାରେଜ୍ର ଯୋଗ ରହୁଛି। ଆରେଞ୍ଜ ମ୍ୟାରେଜ୍ ରହୁଛି,
ଲଭ୍ ମ୍ୟାରେଜ୍ରେ କିଛି ନା କିଛି ଇସ୍ୟୁ ଆସୁଛି, ଯେହେତୁ ଆପଣଙ୍କ ସେଭେନ୍ଥ ହାଉସ୍ ଉପରେ ମେଲିଫିକ୍ ପ୍ଲାନେଟ୍ର ଅଧିକାର ହେଉଛି, ଆପଣଙ୍କୁ ପୋଜିସନ୍ ନେଉଛି, ସେଥିପାଇଁ ଯାହା ବି ଆପଣ ପ୍ରୋସେସ୍ କରିବାକୁ ଚାହୁଁଛନ୍ତି ଲଭ୍ ମ୍ୟାରେଜ୍ରେ କିଛି ନା କିଛି ଇସ୍ୟୁ ଆସିବ, ବହୁତ ଭଲ ରହିବ, କାହିଁକିନା ଆରେଞ୍ଜ ମ୍ୟାରେଜ୍ କରିବା ପାଇଁ ବୃହସ୍ପତି ଲଗ୍ନ ପୋଜିସନ୍ ହେଉଛି, ସେଭେନ୍ଥ ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି ଦେଉଛି, ସେଥିପାଇଁ ଇନ୍ଫ୍ଲୁଏନ୍ସ ରହିବ ଆପଣଙ୍କୁ ଆରେଞ୍ଜ ମ୍ୟାରେଜ୍ କରିବା ପାଇଁ। ଆରେଞ୍ଜ ମ୍ୟାରେଜ୍ରେ ଆପଣଙ୍କୁ ବହୁତ ଭଲ ରହିବ, ମ୍ୟାରେଜ୍ ଲାଇଫ୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲେ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ପୁଅ ବିଷୟରେ ଜାଣିବେ। କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ? 8/11/2004। 8 November 2004। ସମୟ କୁହନ୍ତୁ। ସକାଳ 5:25। ସକାଳ 5:25। ସ୍ଥାନ କୁହନ୍ତୁ, ଜନ୍ମସ୍ଥାନ? ଭଞ୍ଜନଗର। କ'ଣ ଜାଣିବାକୁ ଚାହୁଁଛନ୍ତି? ସାର୍, ଏବେ ତାର ପ୍ଲସ୍ ଟୁ ହେଲା, କ'ଣ ନେଲେ, ପୋଷ୍ଟ ଗ୍ରାଜୁଏଟ୍ ନେଲେ ଭଲ ହେବ, ଆଉ କ୍ୟାରିୟର୍ କେମିତି ରହିବ? ପ୍ଲସ୍ ଟୁ ଆର୍ଟ୍ସ ପଢ଼ୁଛନ୍ତି? ନାଇଁ, ସାଇନ୍ସ ନେବ। ସାଇନ୍ସରେ ପଢ଼ୁଛନ୍ତି? ଆଚ୍ଛା, କ'ଣ କରିବାକୁ ଚାହୁଁଛନ୍ତି, କ'ଣ ପଢ଼ିବାକୁ ଇଣ୍ଟରେଷ୍ଟ ଅଛି? ପୋଷ୍ଟ ଗ୍ରାଜୁଏଟ୍ ନେଲେ ଭଲ ହେବ ସାର୍, ସାଇନ୍ସ ନେବ ନା କମର୍ସ ନେ, ପୋଷ୍ଟ ଗ୍ରାଜୁଏଟ୍ ନେଲେ ଭଲ ହେବ, କ'ଣ କେମିତି କ୍ୟାରିୟର୍ ରହିବ ତାର? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସହ ଦେଖିବା ଲଗ୍ନ, ତୁଳା ଲଗ୍ନ। ଲଗ୍ନାଧିପତି ଶୁକ୍ର ଆପଣଙ୍କର ସ୍କୋପରେ 12th ହାଉସ୍ର ପୋଜିସନ୍ ହେଉଛି, ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି, ଜବ୍ ପାଇଁ ପଚାରୁଛନ୍ତି, କ୍ୟାରିୟର୍ ପାଇଁ ପଚାରୁଛନ୍ତି, ବିଶେଷ କରି କେଉଁ ଲାଇନ୍କୁ ଫୋକସ୍ କରିବେ ଦେଖିବା ପାଇଁ ଦେଖନ୍ତୁ। ଆପଣଙ୍କ ସେକେଣ୍ଡ ହାଉସ୍ରେ ବୁଧର ରହୁଛି ପୋଜିସନ୍, 10th ହାଉସ୍ରେ ଆପଣଙ୍କ ସନ୍ର ପୋଜିସନ୍ ହେଉଛି, ସେଥିପାଇଁ ବିଶେଷ କରି କମର୍ସ ଫିଲ୍ଡକୁ ଯାଆନ୍ତୁ, MBA କରିପାରିବେ ଆପଣ, ବ୍ୟାଙ୍କିଂ ସର୍ଭିସ୍ ପାଇଁ ଆପଣ ଲେଖନ୍ତୁ, ଆପଣଙ୍କୁ ସକ୍ସେସ୍ ମିଳିପାରିବ, କାହିଁକିନା ବୁଧ ଆପଣଙ୍କର ସେକେଣ୍ଡ ହାଉସ୍ର ପୋଜିସନ୍ ହେଉଛି, ଫିନାନ୍ସ ହାଉସ୍ରେ 10th ହାଉସ୍ରେ ଶନିର ପୋଜିସନ୍ ହେଉଛି, ସର୍ଭିସ୍ର କାରାଗ୍ରହ 10th ହାଉସ୍ରେ ପୋଜିସନ୍ ରଖିଲେ ସର୍ଭିସ୍ ମଧ୍ୟ ବହୁତ ଭଲ ମିଳିପାରିବ। କମର୍ସ ଫିଲ୍ଡକୁ ଯାଆନ୍ତୁ, MBA ମଧ୍ୟ କରିପାରିବେ, ବ୍ୟାଙ୍କିଂ ସର୍ଭିସ୍ ପାଇଁ ଟ୍ରାଏ କଲେ ସକ୍ସେସ୍ ପାଇବେ ଆପଣ। ବର୍ତ୍ତମାନ ସମୟ ଯାହା ବି ଚାଲିଛି ନେଗେଟିଭ୍ ସମୟ, ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କର ଏଜୁକେସନ୍ ପାଇଁ। 2021 ଅଗଷ୍ଟ ପରେ ପରେ 8 ଅଗଷ୍ଟ 2021 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କ ଏଜୁକେସନ୍ ପାଇଁ, ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ସର୍ଭିସ୍ ଆପଣଙ୍କୁ 2022 ସେପ୍ଟେମ୍ବର ପରେ ପରେ 20 ସେପ୍ଟେମ୍ବର 2022 ପରେ ପରେ ମିଳିପାରିବ, ବହୁତ ଭଲ ସର୍ଭିସ୍ ଅଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣଙ୍କୁ ମିଳିପାରିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେଭେୟାର୍ ପିନ୍ଧନ୍ତୁ, ଆପଣଙ୍କ ଜବ୍ ପାଇଁ, ଆପଣଙ୍କ ହେଲ୍ଥ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କର ଏଜୁକେସନ୍କୁ ବିଶେଷ ଭାବରେ ଦେଖୁଛନ୍ତି, ଆପଣଙ୍କ ପ୍ରାଇମେରୀ ଷ୍ଟେଜ୍ରେ ସେକେଣ୍ଡାରୀ ଏଜୁକେସନ୍ ହାୟର ଏଜୁକେସନ୍କୁ ଦେଖୁଛନ୍ତି, ଆପଣଙ୍କ ହରସ୍କୋପ୍ରେ କ'ଣ କ'ଣ ଯୋଗ ରହିଲେ, ଆପଣଙ୍କୁ କେଉଁ ଫିଲ୍ଡରେ ଯିବେ, ସକ୍ସେସ୍ ପାଇବେ, ସେସବୁ ଜିନିଷକୁ ଆଲୋଚନା କରୁଛନ୍ତି। ଜଣେ କଲା ଯୋଡ଼ିଛନ୍ତି ହାଇଦ୍ରାବାଦରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? କୁହନ୍ତୁ, ଜନ୍ମ ତାରିଖ? 23/9/2002 ଠିକ୍ ଅଛି ଆଜ୍ଞା। ସରସ୍ୱତୀ କିମ୍ବା ଲଗ୍ନ, ତୁଳା ଲଗ୍ନ। ଲଗ୍ନାଧିପତି ଶୁକ୍ର ଆପଣଙ୍କର ସ୍କୋପରେ ଲଗ୍ନ ପୋଜିସନ୍ ହେଉଛି, ବହୁତ ଭଲ ପିଲା ରହୁଛି, ପିଲା ମଧ୍ୟ ଆପଣଙ୍କୁ ବହୁତ ଭଲ ପଢ଼ାପଢ଼ି ରହୁଛି, ଏଜୁକେସନ୍ ଷ୍ଟ୍ରଙ୍ଗ୍ ଅଛି। ଶୁକ୍ର ଏଜୁକେସନ୍ର କାରାଗ୍ରହ ଲଗ୍ନ ପୋଜିସନ୍ ନେଲେ ଅଧିକ ଅନେଷ୍ଟ ହେଉଛି, ପିଲା ପଢ଼ାପଢ଼ି ପାଇଁ ସଦାସର୍ବଦା ଆପଣଙ୍କୁ ଚିନ୍ତା କରୁଛି, ପଢ଼ାପଢ଼ିରେ ମଧ୍ୟ ଫୋକସ୍ କରୁଛି। 10th ହାଉସ୍ରେ ବୃହସ୍ପତି ଉଚ୍ଚ ଅବସ୍ଥାରେ ଅଛି। ପିଲାର ରାଶି ମୀନ ରାଶି, ଯେହେତୁ ରେବତୀ ନକ୍ଷତ୍ର ମୀନ ରାଶି ରହୁଛି, 27/12 ମୀନ ରାଶି ଲଟ୍ ବୃହସ୍ପତି 10th ହାଉସ୍ର ଉଚ୍ଚ ଅଛି, ବହୁତ ଷ୍ଟ୍ରଙ୍ଗ୍ ଅଛି। ହଂସ ମହାପୁରୁଷ ଯୋଗ ଆପଣ ଜାତକରେ ରହୁଛି ଏବଂ ମାଲବ୍ୟ ମହାପୁରୁଷ ଯୋଗ ଜାତକରେ ରହୁଛି, ସେଥିପାଇଁ ବହୁତ ଭଲ ଫ୍ୟୁଚର୍ କରିପାରିବ, ହାୟର୍ ଷ୍ଟଡିଜ୍ କରୁଛି କରିପାରିବ। ବର୍ତ୍ତମାନ ଯାହା ବି ପଢ଼ାପଢ଼ି କରୁଛି, ଆଗକୁ ଆପଣଙ୍କୁ PG କଣ୍ଟିନ୍ୟୁ କରୁ, PhD ମଧ୍ୟ କରିପାରିବ, ବହୁତ ଭଲ ସକ୍ସେସ୍ ପାଇପାରିବ। ଲେକ୍ଚରସିପ୍ ଅଛି ପିଲାର, ଲେକ୍ଚରସିପ୍ରେ ଜବ୍ ମିଳିପାରିବ, ପିଲା ଫୋକସ୍ କରୁ ପଢ଼ାପଢ଼ିରେ, ହାୟର୍ ଷ୍ଟଡିଜ୍ ଅଛି। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେଫେୟାର୍ ପିନ୍ଧନ୍ତୁ, ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ଟୋପାସ୍ ପିନ୍ଧନ୍ତୁ, ବହୁତ ଭଲ ରହିବ ଆପଣଙ୍କର କ୍ୟାରିୟର୍, ଯାହା ବି ପଢ଼ିବାକୁ ଚାହୁଁଛନ୍ତି, ଯାହା ବି କରିବାକୁ ଚାହୁଁଛନ୍ତି, ଏଜୁକେସନ୍କୁ ନେଇକି ସକ୍ସେସ୍ ପାଇବେ। ବର୍ତ୍ତମାନ ସମୟ ଯାହା ବି କଣ୍ଟିନ୍ୟୁ କରୁଛି, ଆଗକୁ ବହୁତ ଭଲ ସମୟ ଆସୁଛି। 28 ଜୁଲାଇ 2021 ପରେ ପରେ
ବହୁତ ପ୍ରକାର ଏଜୁକେସନରେ ଯାହା ବି କରିବାକୁ ଚାହୁଁଛନ୍ତି ପ୍ରପର୍ଲି କରିପାରିବେ ଏବଂ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ ଓଂ ଖାଂ ଖିଂ ଖୋଂ ସ ଶନିଶ୍ୱର ନମ ଜପ କରନ୍ତୁ ବହୁତ ଭଲ କ୍ୟାରିୟର ଅଛି ଆପଣଙ୍କର ବହୁତ ଭଲ ଫ୍ୟୁଚର କରିପାରିବେ ଆପଣ ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ଆପଣଙ୍କର ହାଇ ଷ୍ଟଡ଼ିଜ୍ରୁ ଦେଖୁଛନ୍ତି ଆପଣଙ୍କର ଫିଫ୍ଥ ହାଉସ୍କୁ ଫିଫ୍ଥ ହାଉସ୍ର ଆପଣଙ୍କୁ ଯେତେବେଳେ ଆପଣ ଦେଖିବା ଆପଣଙ୍କ ହାଇ ଷ୍ଟଡ଼ିଜ୍ ପାଇଁ ଆପଣଙ୍କୁ ଇଣ୍ଟେଲେକ୍ଚୁଆଲି କେତେ ଷ୍ଟ୍ରଙ୍ଗ୍ ଅଛନ୍ତି ଇଣ୍ଟେଲିଜେନ୍ସ କେତେ ଆପଣଙ୍କ ମଧ୍ୟ ରହୁଛି ଫିଫ୍ଥ ହାଉସ୍ ଆପଣଙ୍କ ଜାତକରେ ଯାହା ବି ଆପଣ ପଢ଼ାପଢ଼ି କରୁଛନ୍ତି ଆପଣଙ୍କୁ ଦେଖିବା ପାଇଁ ବୌଦ୍ଧିକ ସ୍ତରକୁ ଦେଖିବା ପାଇଁ ଫିଫ୍ଥ ହାଉସ୍କୁ ଦେଖୁଛନ୍ତି ଆପଣଙ୍କୁ ଆପଣଙ୍କର ଗ୍ରାଜୁଏସନ୍କୁ ଏବଂ ପୋଷ୍ଟ ଗ୍ରାଜୁଏସନ୍କୁ ଫିଫ୍ଥ ହାଉସ୍ରୁ ଚେକ୍ କରିବା ଫିଫ୍ଥ ହାଉସ୍ ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି ତାହେଲେ ଗ୍ରାଜୁଏସନ୍ରେ ବହୁତ ଭଲ ଆପଣ କରିପାରିବେ ପୋଷ୍ଟ ଗ୍ରାଜୁଏସନ୍ରେ ମଧ୍ୟ ଆପଣ କରିପାରିବେ ହାଇ ଷ୍ଟଡ଼ିଜ୍ରେ ଉତ୍ତରୋତ୍ତର ଉନ୍ନତି କରିବେ ଫିଫ୍ଥ ହାଉସ୍ ଯଦି ବହୁତ ଭଲ ଅଛି ବୌଦ୍ଧିକ ସ୍ତର ବହୁତ ଭଲ ରହିବ ଆପଣଙ୍କୁ ଅଧିକ ପଢ଼ାପଢ଼ି କରିବା ପାଇଁ ଇଣ୍ଟରେଷ୍ଟ ରହିବ ସଦାସର୍ବଦା କିଛି ଜାଣିବା ପାଇଁ ସଦାସର୍ବଦା ଆପଣ ଟ୍ରାଏ କରିବେ ସକ୍ସେସ୍ ମଧ୍ୟ ପାଇପାରିବେ ଲଗ୍ନ ସହିତ ସେକେଣ୍ଡ ହାଉସ୍ ଫୋର୍ଥ ହାଉସ୍ ଫିଫ୍ଥ ହାଉସ୍ ଯଦି ବହୁତ ଭଲ ରହୁଛି ଆପଣଙ୍କୁ ଜାତକରେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ରହିବ ସଦାସର୍ବଦା କିଛି କରିବା ପାଇଁ ଏଜୁକେସନ୍କୁ ନେଇକି ଫ୍ୟୁଚର୍ରେ ସକ୍ସେସ୍ ପାଇବା ପାଇଁ ଟ୍ରାଏ କରିବେ ଆପଣ ସକ୍ସେସ୍ ମଧ୍ୟ ପାଇବେ ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି ଆସନ୍ତାକାଲି ଆଲୋଚନା କରିବା ଅନ୍ୟ କିଛି ଯୋଗ ବିଷୟରେ ଆପଣଙ୍କର ଏଜୁକେସନ୍କୁ ନେଇକି ଆଜି ସମୟ ହୋଇଛି ରହୁଛି ନମସ୍କାର।